ଆମେରିକାରେ ଜୟ ଜଗନ୍ନାଥ। ଆମେରିକା ହ୍ୟୁଷ୍ଟନ୍ ସହରରେ ଧୁମଧାମରେ ପାଳନ ହେଲା ରଥଯାତ୍ରା। ସହରର ଫୁକୁଆ ଷ୍ଟ୍ରିଟ୍ରେ ଗଡ଼ିଲା ପ୍ରଭୁ ଜଗନ୍ନାଥଙ୍କ ରଥ। ଶଙ୍ଖ ଘଣ୍ଟି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ସହର। ଆମେରିକା ହ୍ୟୁଷ୍ଟନ୍ ସହରରେ ପାରମ୍ପରିକ ରୀତିନୀତିରେ ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ରଥଯାତ୍ରା। ଫଗୁଆ ଷ୍ଟ୍ରିଟ୍ରେ ଗଡ଼ିଛି ମହାପ୍ରଭୁଙ୍କ ରଥ। ସବୁ ବର୍ଷ ଭଳି ଏ ବର୍ଷ ବି ଓଡ଼ିଶା କଲଚର ସେଣ୍ଟର ପାଳନ କରିଥିଲା ରଥଯାତ୍ରା। ଓସିସିର ନିଜସ୍ୱ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ତିନି ଠାକୁରଙ୍କ ଯାତ୍ରା। ପାରମ୍ପରିକ ରୀତିନୀତି ଅନୁସାରେ ତିନି ଦିଅଙ୍କ ପୂଜାର୍ଚ୍ଚନା ସହ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ରଥରେ ଛେରା ପହରା ବି ହୋଇଥିଲା। କାଳିଆ ସାନ୍ତଙ୍କୁ ଟାଣି ନେବା ପାଇଁ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ପୁରା ଫଗୁଆ ଷ୍ଟ୍ରିଟ୍ ହୋଇଯାଇଥିଲା ଜଗନ୍ନାଥମୟ। ରଥରେ ତିନି ଠାକୁରଙ୍କ ଦର୍ଶନ ପାଇଁ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା। ପରିକ୍ରମା କଲେ ଆଣ୍ଡ ତାପରେ ମହାଆଳତି ବି ବହୁତ ବଢ଼ିଆ କି ହେଲା। ଆଣ୍ଡ ୱି ହାଭ୍ ଏ ଷ୍ଟଲ୍ ଓଭର୍ ଦେ ଆର୍ ଅଲ୍ସୋ ସେଲିଂ ସମ୍। ଓସିସି ବା ଓଡ଼ିଶା କଲଚର ସେଣ୍ଟର ତରଫରୁ ଆୟୋଜିତ ହୋଇଛି ରଥଯାତ୍ରା। ଆପଣ ଦେଖିପାରୁଥିବେ ଏଠି ରଥଯାତ୍ରାରେ କେତେ ଲୋକ ସାମିଲ ହୋଇଛନ୍ତି। କେବଳ ଓଡ଼ିଆ ନୁହଁ, ବିଭିନ୍ନ ଧର୍ମ ବର୍ଣ୍ଣ ଆଉ ଜାତିର ଲୋକମାନେ ଏଠାରେ ସାମିଲ ହୋଇଛନ୍ତି। ଯେମିତି ଆମ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ, ଠିକ୍ ସେହି ପରମ୍ପରା ଏଠାରେ ଦେଖିବାକୁ ମିଳିଛି। ରଥଯାତ୍ରା ଅବସରରେ ତିନି ଠାକୁରଙ୍କୁ ପରସା ଯାଇଥିଲା ଛପନ ଭୋଗ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଶିବିରର ଆୟୋଜନ କରିଥିଲା ଓଡ଼ିଶା କଲଚର ସେଣ୍ଟର। ଯେଉଁଟାକି ଆମେ କହୁଛୁ ଗ୍ରେଟର ହ୍ୟୁଷ୍ଟନ୍ ରଥଯାତ୍ରା, ଆଉ ବହୁତ ଭଲରେ ହେଲା ସବୁ। ବହୁତ ଲୋକ ଆସିଥିଲେ, ଆଉ ଆମେ ପୁରା ଜଗନ୍ନାଥଙ୍କର ପରମ୍ପରା ପୁରା ଫଲୋ କରିକି ଆଜି ରଥଯାତ୍ରାଟା ପୁରା ଶେଷ କଲୁ। ଆଉ ଠାକୁର ଗଲେ ଗୁଣ୍ଡିଚା ମନ୍ଦିରର ତିଆରି ହୋଇଥିଲା, ଆଉ ଗୁଣ୍ଡିଚା ମନ୍ଦିରରେ ରହିଛନ୍ତି ବର୍ତ୍ତମାନ ଠାକୁର। ଆଉ ଆମେମାନେ ଅପେକ୍ଷା କରିଛୁ ପୁଣି ଗୁଣ୍ଡିଚା ମନ୍ଦିର କରିବା ପାଇଁ। ଆଉ ଆଜିର ହାଇଲାଇଟ୍ ହେଲା ଆମର ହେଲ୍ଥ କ୍ୟାମ୍ପ, ବହୁତ ଭଲ ଗଲା। ବହୁତ ଡକ୍ଟର ଆସିଥିଲେ, ଆଉ ବହୁତ ପେସେଣ୍ଟ ବି ଆସିଥିଲେ ଯେଉଁମାନେ କି ଫ୍ରି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି, ଆଉ ବହୁତ ଆପ୍ରିସିଏଟ୍ କରିଛନ୍ତି। ତାପରେ ଆମର କଲଚରାଲ ପ୍ରୋଗ୍ରାମ ବହୁତ ଭଲ କରି ଗଲା। ସବୁ ମଲ୍ଟି କଲଚରାଲ ମାନଙ୍କୁ ଡକା ହେଇଥିଲା ଲୋକମାନଙ୍କୁ, ଚାଇନିଜ, ଲାଟିନ ଆମେରିକା, ଆମର ଇଣ୍ଡିଆର ବି ବହୁତ ପ୍ରକାର ଡ୍ୟାନ୍ସ, ଯେମିତି ହେଲା କି କୁଚିପୁଡ଼ି, ଭାରତନାଟ୍ୟମ, ଓଡ଼ିଶୀ, ସବୁ ପ୍ରକାର ମିଶ୍ରଣର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା। ଆମର ଏଇ ଓଡ଼ିଶା କଲଚର ସେଣ୍ଟର ମନ୍ଦିର ଆମେ ଏଇଟା ସ୍ଥାପନ କରିଛୁ ଲାଷ୍ଟ ଇୟର। ବହୁତ ବର୍ଷ ହେଲା ଆମେ କରିଆସୁଥିଲୁ, ବଟ୍ ସେଇଟା ସବୁବେଳେ ଅନ୍ୟ ସବୁ ଡିଫରେଣ୍ଟ ମନ୍ଦିରରେ ହେଇଚାଲିଥିଲା। ଏହି ବର୍ଷ ଷ୍ଟାର୍ଟିଂ ଫ୍ରମ୍ ଲାଷ୍ଟ ଇୟର ୱି ଆର୍ ଡୁଇଙ୍ଗ ଇଟ୍ ଇନ୍ ଆୱାର ଟେମ୍ପଲ। ସୋ ଦିସ୍ ଇଜ୍ ଜଷ୍ଟ ଟୁ ଲେଟ୍ ୟୁ ନୋ ଦାଟ୍ ୱି ଆର୍ ହାଭିଂ ସୋ ମଚ୍ ଫନ୍। ଯେଉଁ ଷ୍ଟଲ୍ ସବୁ ଥିଲା ତାହା ବହୁତ ଭଲ କରିଛୁ, ଯେ ସେଥିରେ ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଓଡ଼ିଶାର ଯେଉଁ ମହିଳାମାନେ ଯେଉଁ ସବୁ କରିଥିଲେ ପିଠା, ଆପଣଙ୍କର ଏଇ ଯେଉଁ ପାପଡ଼, ଆଚାର, ଆଉ ଦେନ୍ ହ୍ୟାଣ୍ଡିକ୍ରାଫ୍ଟ, ସେଇଗୁଡ଼ାକ ସବୁ ଆମେ ଏ ବର୍ଷ ମଗେଇକି ଆଣିଛୁ ଏଠି। ଏବଂ ଆମର ଗୋଟେ ଷ୍ଟଲ୍ କରିଛୁ ଓଡ଼ିଶା ହସ୍ତଶିଳ୍ପ କହିକି, ଏବଂ ସେ ଷ୍ଟଲ୍ ବହୁତ ସୁନ୍ଦର ଭାବରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।